ହାଣ୍ଡିଭଙ୍ଗା ଜଳପ୍ରପାତ ଓଡ଼ିଶାରେ ଥିବା ସୁନ୍ଦର ଏବଂ ଆକର୍ଷଣୀୟ ଜଳପ୍ରପାତମାନଙ୍କ ମଧ୍ୟରୁ ଏହା ଅନ୍ୟତମ ଅଟେ, ଯାହା ପର୍ଯ୍ୟଟକ, ପ୍ରକୃତି ପ୍ରେମୀ ଓ ପିକନିକ୍ ପାଇଁ ଇଚ୍ଛୁକ ଲୋକଙ୍କୁ ତା ନିକଟକୁ ଟାଣି ନିଏ। ଏହା କେନ୍ଦୁଝର ଟାଉନ୍ ଠାରୁ 45 କିଲୋମିଟର ଦୂରରେ ସୁନ୍ଦର ପାହାଡ଼ଘେରା ମଧ୍ୟରେ ଅବସ୍ଥିତ। ଚାରିପାଖ ପର୍ବତମାଳା, ସବୁଜ ବନାନୀ ମଧ୍ୟରେ ହାଣ୍ଡିଭଙ୍ଗା ଖୁବ୍ ସୁନ୍ଦର ଲାଗେ। ହାଣ୍ଡିଭଙ୍ଗା ଜଳପ୍ରପାତ ଠାରୁ କିଛି ଦୂରରେ ଗାଡ଼ି ରଖି ଚାଲି ଚାଲି ଯିବାକୁ ପଡ଼ିଥାଏ। ଝରଣାର କୁଳୁକୁଳୁ ଶବ୍ଦ, ପକ୍ଷୀମାନଙ୍କର କିଚିରିମିଚିରି ସ୍ୱର, ତା ସହ ପର୍ଯ୍ୟଟକମାନେ ତାଳ ଦେଇ ଆନନ୍ଦ ମନରେ ପାଦ ପକାନ୍ତି ଜଳପ୍ରପାତ ଆଡ଼େ। ରାସ୍ତାର ଦୁଇ କଡ଼ ଦୃଶ୍ୟ ଖୁବ୍ ସୁନ୍ଦର, ପାହାଡ଼ର ଦୃଶ୍ୟ ଖୁବ୍ ମନୋରମ। ତୀଖା ପାହାଡ଼ ସନ୍ଧିରୁ ବହି ଆସୁଥିବା ଝରଣା ଖୁବ୍ ସୁନ୍ଦର ଓ ଚିତ୍ତାକର୍ଷକ ଅଟେ। ଆକାରରେ ଏକ ଗୁମ୍ଫା ବା କୂଅ ଭିତରେ ପଡ଼ିବା ପରି ଲାଗିଥାଏ ଏହି ଜଳପ୍ରପାତ। ଚାରିପାଖ ତୀଖା ପାହାଡ଼, ଆଉ ଗୋଟିଏ ପଟେ ଝରଣାର ଦୃଶ୍ୟ, ଲାଗେ ଯେମିତି ଏକ କୂପ ଭିତରେ ଝରଣା ହିଁ ପଡ଼ୁଛି। ଖୁବ୍ ସୁନ୍ଦର, ଆନନ୍ଦଦାୟକ, ମନମୋହକ ଦୃଶ୍ୟ, ପର୍ଯ୍ୟଟକମାନଙ୍କୁ ବିମୋହିତ କରେ, ତାର ରୂପରାଜିରେ ଭାଙ୍ଗି ରଖେ। ପ୍ରକୃତି ପ୍ରେମୀ, ପର୍ଯ୍ୟଟକ ଆଉ ପିକନିକ୍ ପ୍ରେମୀମାନେ ଶାନ୍ତ ବାତାବରଣରେ ନିଜକୁ ହଜାଇ ଦିଅନ୍ତି, ମଜାଇ ଦିଅନ୍ତି, ଅନେକ ଏଠି ଫଟୋ ଉଠାନ୍ତି, ପାହାଡ଼ ଚଢ଼ିବାର ମଜା ନିଅନ୍ତି। ଯେହେତୁ ହାଣ୍ଡିଭଙ୍ଗାର ପାଣି ଖୁବ୍ ଥଣ୍ଡା ରୁହେ, ତେଣୁ କେହି କେହି ପର୍ଯ୍ୟଟକ ଏଠି ଗାଧୋଇଥିବାର ଦେଖାଯାଏ। ଯଦି କେବେ ଛୁଟିରେ ସମୟ ବିତାଇବାକୁ ଚାହାନ୍ତି, ତେବେ ହାଣ୍ଡିଭଙ୍ଗା ଆସନ୍ତୁ, ଏହା ଆପଣଙ୍କୁ ଖୁବ୍ ଆନନ୍ଦ ଦେବ।